ବୁଝିନି ଆଖି ପାରୁଛୁ ତ ମୋ ବହୁ କଥା ବୁଝେ ନହେଲେ ଅମଣିଷଟା କୋଉଦିନ ତାକୁ ମାରିଦବ ତୁ ମରିନୁ ନିର୍ମାଲ୍ୟ ମୋ ସ୍ତ୍ରୀ ଚାକିରି କରିବା ପାଇଁ ଯିବନି କିଏ ମୋ ସ୍ତ୍ରୀ ଚାକିରି କରିବା ପାଇଁ ଯିବନି ବା ସିଏ କଣ ତୋର ସ୍ତ୍ରୀ କି ଭଳିଆ ସ୍ତ୍ରୀ ବା ବାସ୍ ସେ ଯିଏ ଯୋଉ ସ୍ତ୍ରୀ ସ୍ୱାମୀ ଥାଉ ଥାଉ ହାତରେ ସଙ୍ଗା ଖୋଲିଦିଏ ମତାର ସୁନ୍ଦର ଖିଚ୍ ଖିଚ୍ କରି ପୋଛି ଦିଏ ସିଏ କେମିତିଆ ସ୍ତ୍ରୀ ପଚାରୁଛୁ ମୂର୍ଖ ନାଚ ଲାଗୁନି ନାଟକ କରି ତ ତାକୁ ବିଧବା କରିଦେଲୁ ଭାଇ ବଞ୍ଚେଇ ଥାଉ ତ ମାରିଦେଲୁ ସେ କାଳ କଥା ଗୁଡାକ ତମେ ତୁଣ୍ଡରେ ଧର ନେ ନିର୍ମାଲ ସିନା ମୋ ହାତରୁ ଶଙ୍କା ଖୋଲି ଦେଇଛନ୍ତି ମୋ ମଥାର ସିନ୍ଦୁର ପୋଛେଇ ଦେଇଛନ୍ତି ତମ ପାଇଁ ମୋ ହୃଦୟରେ ମୁଁ ସିନ୍ଦୁର ପିନ୍ଧୁଛି ମୋ ହୃଦୟରେ ମୁଁ ଶଙ୍ଖା ପିନ୍ଧୁଛି ସେ ଶଙ୍ଖା ସିନ୍ଦୁରକୁ କେହି କାଢି ପାରିବେନି ମୁଁ ତମରି ସ୍ତ୍ରୀ ତମରି ସ୍ତ୍ରୀ ମୋ ମା ସୀତା ତମର ଦଳ ସେତିକି ଥାଉ କଲା ଇଏ କଥା ଶୁଣିଲେ ମୋତେ ହସ ଲାଗୁଛି ହଁ ନାଲି ଆମ କି ଆକ୍ଟିଂ କରି ଦେଖୁଛ ନା ହେଇଟି ଶୁଣ ତମେ ଆଉ ଜମା ଡେରି କରନି ଶୀଘ୍ର ଚାଲ ବାବୁ ମାରିନେ ମୁଁ ପହଞ୍ଚେଇଦେବି କିନ୍ତୁ ପହଞ୍ଚିଲେ ସିଏ ମୋତେ ପଇସାଟା ଦେବ ପଇସା ଦେଲେ ମୁଁ ମାଲ ତମରି ଚା ମୋ ଛୁଇଁକି ସ୍ତ୍ରୀକୁ ଛୁଇଁବା ପାଇଁ ଚେଷ୍ଟା କରିବୁ ତ କାହିଁକି ତୋ ହାତଟା ମୋଡ଼ି ଭାଙ୍ଗି ଦେବେ ଲୋ ବାପ ଇଏ ଛୁଇଁଲେ ହାତ ମୋଡ଼ିକି ଭାଙ୍ଗି ଦବ ଭାଙ୍ଗି ଦବ ଇଏ ପୁରା ନୁହଁ ମାରୁବୁ ଭାଙ୍ଗି ଦବ ତୋ ହାତ ହଁ ଭାଙ୍ଗି ଦବ ଆମେ ଛୁଇଁବାନି ହେଇଟି ଆମେ ଛୁଇଁବାନି ହେଲେ ସତ କଥାଟା ପୋଲିସକୁ କହିଦବା ନାଇଁ ନାଇଁ ନିର୍ମାଲ୍ୟ କହି ତ ଦେବି ପୋଲିସକୁ ତୁ କିଛି ବି କହିବୁନି କହିଦେବି ନିର୍ମାଲ୍ୟ ସହିତ ତମେ ଚାକିରି କରିବା ପାଇଁ ଚାଲି ଯାଅ ତମେ ଯେତେବେଳେ କହୁଛ ମୁଁ ଚାକିରି କରିବାକୁ ଯିବି ହେଲେ ଗୋଟେ କଥା ମନେ ରଖିତ ତମ ଆଲିର ଏବେ ପ୍ରମୋସନ ହବାର ଅଛି ଯଦି ମୋର ପ୍ରମୋସନ ହେଇଗଲା ତମେ ଆଉ ମୋତେ ପଛରୁ ଖୋଜିବନି ଯାଉଛି ଜଗା ମୋତେ ଆଉ ପଛରୁ ଡାକିବନି ଯାଇନ ଏ ନିର୍ମାଲ୍ୟ ଏ ଅଯୋଗ୍ୟ ସ୍ୱାମୀ ସ୍ତ୍ରୀକୁ ଯଦି ସୁରକ୍ଷା ଦେବାର କ୍ଷମତା ନାହିଁ ତାହେଲେ ବାହା ହଉଥିଲୁ କାହିଁକି କାହା ପୁରୁଷ ସ୍ତ୍ରୀ ପ୍ରତି ଅତ୍ୟାଚାର ହେବାର ଦେଖୁଛୁ ଆରେ ସ୍ତ୍ରୀଟା ସିନା ପର ଝିଅ ହେଲେ ତା ପେଟରେ ଥିବା ପିଲାଟା ସେ ପରା ତୋର ଅତି ନିଜର ସ୍ତ୍ରୀ ପାଇଁ ତ ସ୍ୱାମୀ ହେଇପାରିଲୁନି ହେଲେ ପିଲାର ବାପ ହେଇ ପିଲାଟାକୁ ସୁରକ୍ଷା ଦେ ସୁରକ୍ଷା ଦେବି ବାପା ମୋ ଛୁଆକୁ ମୁଁ ନିଶ୍ଚୟ ସୁରକ୍ଷା ଦେବି ନିର୍ମାଲ୍ୟ ଆନି ମୋ ସ୍ତ୍ରୀ ତାକୁ ଛାଡ଼ି ଦେଖାଉଛି ମଣିଷ ନ ମାରି ଯଦି ମୁଁ ଆଜି ପର୍ଯ୍ୟନ୍ତ ଦଣ୍ଡ ଭୋଗୁଛି ତାହେଲେ ଆଜି ସତକୁ ସତ ମଣିଷ ନ ମାରିବି କାହିଁକି ଆମେ ଛାଡ଼ କହୁଛି ତାକୁ ଭୁଲି ଯିବି ତୁମ ଭାଇ ବୋଲି ମୋତେ ପାଗଳ କରିଦେଇଛନ୍ତି ମୋତେ ଜନ୍ମ ଦେଇଥିବା ମୋ ବାପା ମା ତାଙ୍କରି ପାଇଁ ତାଙ୍କରି ପାଇଁ ମୁଁ ପର ଘରେ ଚାକର ହେଇ ପଡ଼ି ରହିଛି ମୋର ଯଦି କିଛି
ତମର କିଛି ହବନି, ମୁଁ ତମକୁ ମେଡିକାଲ ନେଇକି ଯିବି। ହଁ ମୁଁ ତମକୁ ମେଡିକାଲ ନେଇକି ଯିବି। ମୋ ଜୀବନରେ ମୁଁ ତତେ କିଛି ବି ମାଗି ଦେଲ ମା, ଆଜି ପ୍ରଥମ ଥର ପାଇଁ ତତେ ଭିକ୍ଷା ମାଗୁଛି ଲୋ ମା। ମୋ ସ୍ତ୍ରୀଟାକୁ ତୁ ବଞ୍ଚେଇ ଦେ, ମୋ ସ୍ତ୍ରୀକୁ ତୁ ବଞ୍ଚେଇ ଦେଲ ମା। ମଝି ନଈରେ ମୋ ଜୀବନ